ସମସ୍ତେ ଜାଣିଛନ୍ତି ଯେ ରାବଣର ବଧ ଭଗବାନ ରାମ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ରାବଣର ଏହି ଭାଗ୍ୟ ପଛର ଅସଲ କାରଣ ଥିଲା ଅଭିଶାପ। ଦଶାନନ ରାବଣ ସାରା ଜୀବନରେ ଏତେ ପାପକର୍ମ କରିଥିଲେ ଯେ ତାଙ୍କୁ ବହୁତ ଅଭିଶାପ ମିଳିଥିଲା, ଆଉ ଏହି ଅଭିଶାପ ହିଁ ତାଙ୍କର ଏବଂ ତାଙ୍କ ପରିବାରର ବିନାଶର କାରଣ ଥିଲା। ତେବେ ଆସନ୍ତୁ ଜାଣିବା ରାବଣଙ୍କୁ କେବେ ଓ କିଏ ଅଭିଶାପ ଦେଇଥିଲେ। ରଘୁବଂଶୀ ଅନରଣ୍ୟର ଅଭିଶାପ। ରଘୁବଂଶରେ ଅନରଣ୍ୟ ନାମକ ଜଣେ ରାଜା ଥିଲେ। ଯେତେବେଳେ ରାବଣ ବିଶ୍ୱ ବିଜୟ ଯାତ୍ରାରେ ବାହାରିଥିଲେ ସେତେବେଳେ ତାଙ୍କର ଏବଂ ରାଜା ଅନରଣ୍ୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏ ଯୁଦ୍ଧରେ ରାଜା ଅନରଣ୍ୟ ନିହତ ହୋଇଥିଲେ, କିନ୍ତୁ ମରିବା ପୂର୍ବରୁ ସେ ରାବଣକୁ ଅଭିଶାପ ଦେଇଥିଲେ ଯେ ମୋର ବଂଶରେ ଜନ୍ମିତ ଜଣେ ପରମ ବୀର ଯୁବକ ହିଁ ତୁମର ବଧ କରିବ। ଆଉ ପରବର୍ତ୍ତୀ ସମୟରେ ପ୍ରଭୁ ଶ୍ରୀରାମ ଜନ୍ମ ନେଇଥିଲେ ଏବଂ ରାବଣର ବଧ କରିଥିଲେ। ନନ୍ଦୀଙ୍କ ଅଭିଶାପ। ଥରେ ରାବଣ ଭଗବାନ ଶିବଙ୍କୁ ଭେଟିବା ପାଇଁ କୈଳାସ ପର୍ବତକୁ ଯାଇଥିଲେ। ସେଠାରେ ରାବଣ ଶିବଙ୍କ ବାହନ ନନ୍ଦୀଙ୍କର ବାନର ରୂପୀ ମୁହଁ ଦେଖି ପରିହାସ କରିଥିଲେ। ରାବଣ ଜାଣିନଥିଲେ ଯେ ନନ୍ଦୀ ଜଣେ ସାଧାରଣ ଷଣ୍ଢ ନୁହନ୍ତି ଏବଂ ତାଙ୍କର ଅପାର ଶକ୍ତି ରହିଛି। ରାବଣଙ୍କ ପରିହାସରେ ନନ୍ଦୀ କ୍ରୋଧିତ ହୋଇ ରାବଣଙ୍କୁ ଅଭିଶାପ ଦେଇଦେଲେ ଯେ ତୁମେ ଯେଉଁ ବାନରଙ୍କୁ ପରିହାସ କରୁଛ, ଦିନେ ସେହି ବାନର ହିଁ ତୁମ ପୁରା ବଂଶର ସର୍ବନାଶର କାରଣ ହେବ। ଆଉ ଆମେ ସମସ୍ତେ ଜାଣୁ ଯେ ଭଗବାନ ରାମ ବାନର ସେନା ଓ ହନୁମାନଙ୍କ ସାହାଯ୍ୟରେ ହିଁ ଲଙ୍କାରେ ପ୍ରବେଶ କରିଥିଲେ। ନଳ କୁବେରଙ୍କ ଅଭିଶାପ। ରାବଣ ଜଗତକୁ ଜୟ କରିବାର ଲକ୍ଷ୍ୟରେ ସ୍ୱର୍ଗ ପରିଭ୍ରମଣ କରୁଥିଲେ। ସେଠାରେ ରମ୍ଭା ନାମକ ଏକ ଅପ୍ସରା ଦ୍ୱାରା ରାବଣ ବହୁତ ଆକର୍ଷିତ ହୋଇଥିଲେ। ରମ୍ଭା ରାବଣଙ୍କ ବଡ଼ ଭାଇ କୁବେରଙ୍କ ପୁଅ ନଳ କୁବେରଙ୍କ ପତ୍ନୀ ଥିଲେ। ରମ୍ଭା ତାଙ୍କୁ ଚେତାବନୀ ଦେବା ପରେ ମଧ୍ୟ ରାବଣ ମାନିନଥିଲେ ଏବଂ ତାଙ୍କ ସହ ଅସଦାଚରଣ କରିଥିଲେ। ଯେତେବେଳେ ନଳ କୁବେର ଏ ବିଷୟରେ ଜାଣିଲେ ସେ ବହୁତ ରାଗିଗଲେ ଏବଂ ରାବଣଙ୍କୁ ଅଭିଶାପ ଦେଇଦେଲେ। ସୁର୍ପଣଖାଙ୍କ ଅଭିଶାପ। ସୁର୍ପଣଖା ରାବଣର ଭଉଣୀ ଥିଲେ, ଆଉ ସେ ନିଜ ଭଉଣୀଠୁ ବି ଅଭିଶାପ ପାଇଥିଲେ। ସୁର୍ପଣଖାଙ୍କ ସ୍ୱାମୀଙ୍କ ନାମ ବିଦ୍ୟୁତ୍ ଜିଭା ଏବଂ ସେ ରାଜା କାଳକେୟର ସେନାପତି ଥିଲେ। କାଳକେୟ ସହିତ ଯୁଦ୍ଧରେ ରାବଣ ବିଦ୍ୟୁତ୍ ଜିଭାଙ୍କୁ ହତ୍ୟା କରିଥିଲେ, ଯେଉଁ କାରଣରୁ କ୍ରୋଧିତ ସୁର୍ପଣଖା ରାବଣକୁ ଅଭିଶାପ ଦେଇଥିଲେ ଯେ ସେ ହିଁ ତାଙ୍କ ମୃତ୍ୟୁର କାରଣ ହେବେ। ଆମେ ସମସ୍ତେ ଜାଣୁ ଯେ ସୀତା ହରଣରେ ସୁର୍ପଣଖାଙ୍କର ପ୍ରମୁଖ ଭୂମିକା ଥିଲା। ମାୟାଙ୍କ ଅଭିଶାପ। ରାବଣର ନିଜ ପତ୍ନୀଙ୍କ ବଡ଼ ଭଉଣୀ ମାୟା ଉପରେ ମଧ୍ୟ ଖରାପ ନଜର ଥିଲା। ମାୟାଙ୍କ ସ୍ୱାମୀ ଶମ୍ବର ବୈଜନ୍ତପୁରର ରାଜା ଥିଲେ। ଦିନେ ରାବଣ ଶମ୍ବରକୁ ଭେଟିବାକୁ ଯାଇ ମାୟାଙ୍କୁ ନିଜ ଫାଶରେ ପକାଇଦେଲା। ଶମ୍ବର ଯେତେବେଳେ ଏ ବିଷୟରେ ଜାଣିଲେ ସେ ରାବଣଙ୍କୁ କାରାଗାରରେ ବନ୍ଦୀ କଲେ। ସେତେବେଳେ ରାଜା ଦଶରଥ ରାବଣ ଉପରେ ଆକ୍ରମଣ କରିଥିଲେ। ଯୁଦ୍ଧରେ ଶମ୍ବରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାୟା ରାବଣଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତୁମର ବାସନା ହେତୁ ମୋ ସ୍ୱାମୀ ମରିଗଲେ, ତୁମେ ବି ଦିନେ ଜଣେ ସ୍ତ୍ରୀଙ୍କ ବାସନାରେ ପ୍ରାଣ ହରାଇବ। ଆଉ ଆମେ ସମସ୍ତେ ଜାଣୁ ଯେ ରାବଣ ସୀତାଙ୍କ ଉପରେ ମୋହିତ ହୋଇ ତାଙ୍କର ଅପହରଣ କରିଥିଲେ, ଆଉ ଏହା ହିଁ ତାଙ୍କର ସର୍ବନାଶ କରିଥିଲା। ବ୍ୟୁରୋ ରିପୋର୍ଟ, ନନ୍ଦୀ ଗୋଷ୍ଠୀ ଡିଜିଟାଲ।